ମଟନ୍ କଷା ସବୁବେଳେ ଖାଉ, କିନ୍ତୁ ଏଠି ତାଙ୍କର ସ୍ପେଶାଲ ଡିଶ୍ ଅଛି ମଟନ୍ ଡାଲଚା, ଚିକେନ୍ କଷା। ମା ହାଣ୍ଡିଶାଳର ଫେମସ୍ ମଟନ୍ କଷା। ମୁଁ ୱେଟ୍ କରିବି ଟେଷ୍ଟ କରିବା। ଖରାକୁ ପଖାଳ ପାଗ, ଖାଇବାରେ ସାରା ଓଡ଼ିଆ ଆଗ। ପଖାଳ ସହିତ ଓଡ଼ିଶା ଏବଂ ଓଡ଼ିଆଙ୍କ ସମ୍ପର୍କ ଅତି ନିବିଡ଼। ପଖାଳ ଓଡ଼ିଆମାନଙ୍କର କେବଳ ନିତିଦିନିଆ ଖାଦ୍ୟ ନୁହେଁ, ଏହା ଓଡ଼ିଆଙ୍କ ପରିଚୟ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ, ସେଇଥିପାଇଁ ଏହିସବୁକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖ ଦିନ ପାଳନ କରାଯାଏ ପଖାଳ ଦିବସ। ଆଉ ଏହି ପଖାଳ ଦିବସକୁ ଦୃଷ୍ଟିରେ ରଖି ଓଡ଼ିଶାର ବିଭିନ୍ନ ହୋଟେଲରେ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି। ଆଉ ଓଡ଼ିଆ ଲୋକ ସ୍ପେଶିଆଲି ବାହାରୁ ଆସୁଥିବା ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ପଖାଳ ସହିତ ବିଭିନ୍ନ ଭେରାଇଟିର ଭେଜ୍ ଆଉ ନନ୍ଭେଜ୍ ପ୍ଲାଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଖାସ୍ ସେଇଥିପାଇଁ ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ପଖାଳ ଦିବସ ସେଲିବ୍ରେଟ କରିବାକୁ। କେଉଁଠି ଜାଣନ୍ତି? ଭୁବନେଶ୍ୱର ପୁରୀ ବାଇପାସରେ ଥିବା ମାଆର ହାଣ୍ଡିଶାଳରେ। ତାହେଲେ ଓଡ଼ିଆରେ କାହିଁକି, ଚାଲନ୍ତୁ ଯିବା ଆଉ ପଖାଳ ଦିବସରେ ପଖାଳ ପସରାର ମଜା ନେବା। ଖେଳ ଏବେ ଭାଇ ଆମର ବାଢ଼ି ସାରିଲେଣି, ଏବେ ସାଇଡ୍ ଆଇଟମ୍ କ'ଣ କ'ଣ ଅଛି ଦେଖିବା। ମୋର ସ୍ପେଶାଲ ଡିମାଣ୍ଡରେ ଭାଇ ଆମକୁ 2 ଲେମ୍ବୁ ଦେଇଛନ୍ତି, ନନଭେଜ୍ ଫ୍ଲାଟର। ଚାଲନ୍ତୁ ଯିବା, ଆମର ଯେଉଁ କଟେଜ ଆମେ ନେଇଛୁ ସେଠି ବସି ଟେଷ୍ଟ କରିବା। ଆମର ଏବେ ପ୍ଲାଟର ଆସିଯାଇଛି, ତ ପ୍ଲାଟର ଇଜ୍ ରେଡି। ଏବେ ଆପଣ ଦେଖିପାରୁଥିବେ ପିତ୍ତଳ ଗ୍ଲାସରେ ପାଣି ସର୍ଭ କରୁଛନ୍ତି। ଓଡ଼ିଆ ଘରେ ଆପଣ ଦେଖିଥିବେ ପିତ୍ତଳର କଂସା ବାସନ ବହୁତ ୟୁଜ୍ ହୁଏ, ପିତ୍ତଳକୁ ଆମେ ବହୁତ ପ୍ରାୟୋରିଟି ଦେଇଥାଉ। ତ ଆଜି ପିତ୍ତଳ ଥାଳିରେ ଖାଇକି ମଜା ହିଁ ଆସିଯିବ, ଆଉ ପିତ୍ତଳ ଥାଳିରେ ଖାଇବାର ହେଲ୍ଥ ବେନିଫିଟ୍ ବି ବହୁତ ଥାଏ। ତାହେଲେ ଆଜି ପଖାଳ ଦିବସରେ ଚାଲନ୍ତୁ ଟ୍ରାଏ କରିବା ଆମର ମାଆର ହାଣ୍ଡିଶାଳର ସ୍ପେଶାଲ ପଖାଳ ଭେଜ୍ ପ୍ଲାଟର ଆଉ ନନ୍ଭେଜ୍ ପ୍ଲାଟର। ତାହେଲେ ଚାଲନ୍ତୁ ଦେଖିବା ଆମର ପଖାଳ ଭେଜ୍ ପ୍ଲାଟରରେ କ'ଣ କ'ଣ ଆଇଟମ୍ ରହିଛି। ଯେମିତି ଦେଖିପାରୁଥିବେ ପୁରା ଅଦା ଭୁଷୁଙ୍ଗା ଛୁଙ୍କ ଦିଆ ଆମର ଖାଣ୍ଟି ଓଡ଼ିଆ ଦହି ପଖାଳ, ବହୁତ ଡେଲିସିୟସ୍ ଦେଖାହେଉଛି। ତା ସାଙ୍ଗରେ ଆପଣ ଆଡ଼ନ୍ ପାଇବେ ଆମର ଆଳୁ ଆଉ ବାଇଗଣ ଚକଟା, ଆକୁ ଯେଉଁଟାକି ବାଇଗଣ ଭର୍ତ୍ତା କୁହନ୍ତି। ତା ସାଙ୍ଗରେ ଅଛି ଆମର ଶାଗ ଭଜା, ପଖାଳ ସହ ଟିକେ ଖଡ଼ଖଡ଼ିଆ ଶାଗ ଭଜା ନହେଲେ ମଜା ଆସେନି। ତ ଆମର ମେନ୍ ଆଇଟମ୍ ଅଛି ଯେଉଁଟାକି ବଡ଼ି ଚୁରା, ବଡ଼ି ଚୁରା ବି ବହୁତ ବଢ଼ିଆ ଦେଖାଯାଉଛି। ତା ସାଙ୍ଗେ ଅଛି ଆଳୁ ଚକଟା, ଯେଉଁଟାକି ଆମେ ଘରେ ଯେଉଁ ଆଳୁ ଚକଟା ବନାଉ ତାଠୁ ଟିକେ ଡିଫରେଣ୍ଟ ବଟ୍ ବହୁତ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ଆମର ଘାଣ୍ଟ ତରକାରୀ, ତା ସାଙ୍ଗରେ ଆମର ଭାଇ 2 ସ୍ପେଶାଲ ଆଡ଼ନ୍ ଦେଇଛନ୍ତି ଯେଉଁଟାକି ହେଉଛି ଆମର ଛତୁ ତରକାରୀ। ଆଉ ଆପଣ ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ବି ପାଇପାରିବେ, ସେଇଟା ହେଉଛି ପନିର ତରକାରୀ। ତ ପଖାଳ ସହିତ ଏଇ 2 କମ୍ବିନେସନ୍ ଟିକେ ନୂଆ ହେଇଥାଇପାରେ, ବଟ୍ ସବୁ ଆଇଟମ୍ ବହୁତ ଡେଲିସିୟସ୍ ଦେଖାହେଉଛି। ତ ଭେଜ୍ ପ୍ଲାଟର ତ ଆପଣ ଦେଖିନେଲେ, ଏବେ ଯିବା ନନ୍ଭେଜ୍ ପ୍ଲାଟର ଆଡ଼ୁ। ପଖାଳ ଦିବସ ବୁଧବାର ଦିନ ପଡ଼ିଛି, ବାରି ଦିନ ପଡ଼ିଛି ପୁରା, ଆଉ କ'ଣ ଦରକାର? ତ ମୁଁ ଭାଇଙ୍କୁ କହିକି ସ୍ପେଶାଲ କିଛିଟା ଭୃଷଙ୍ଗ ପତ୍ର ପକାଇଛି, ମୋତେ ଟିକେ ଭଲ ଲାଗେ ଭୃଷଙ୍ଗ ପତ୍ର ଛୁଙ୍କ ବହୁତ। ତା ସହିତ ସେ ଦେଇଛନ୍ତି ମୁଢ଼ି ଘାଣ୍ଟ, ବହୁତ ହି ଫେମସ୍ ଅଥେଣ୍ଟିକ୍ ଓଡ଼ିଆ ମୁଢ଼ି ଘାଣ୍ଟ, ସମସ୍ତେ ଭଲ ପାଆନ୍ତି, ପ୍ରତ୍ୟେକଟି ଓଡ଼ିଆ ଭଲ ପାଆନ୍ତି ଖାଇବାକୁ। ତା ସହିତ ସେ ଗୋଟେ ରାଇତା ଦେଇଛନ୍ତି, ଆପଣ ଦେଖିପାରୁଥିବେ କାକୁଡ଼ି ପଡ଼ିଛି, ପିଆଜ ପଡ଼ିଛି। ରାଇତାଟିକୁ ଆପଣ ପଖାଳ ସହିତ ମିଶେଇକି ବି ଖାଇପାରିବେ, ନହେଲେ ପଖାଳ ତୋରାଣି ପିଇଲା ବେଳେ ବି ମିଶେଇକି ପିଇପାରିବେ। ତା ସହିତ ଦେଇଛନ୍ତି ପାମ୍ପଡ଼,
ପାମ୍ପଡ଼ ଦିଆହେଇଛି, ମାଛ ଭଜା, ମାଛ ଭଜା, ଗରମ ଗରମ ମାଛ ଭଜା ଦୁଇ ପିସ୍ ଦେଇଛନ୍ତି। ପଖାଳ ସହିତ ଆମେ ମଟନ କଷା ସବୁବେଳେ ଖାଉ, କିନ୍ତୁ ଏଠି ତାଙ୍କର ସ୍ପେଶାଲ ଡିଶ୍ ଅଛି ମଟନ ଡାଲଚା। ଅଳ୍ପ ବହୁତ ଆପଣ ଜାଣିଥିବେ, କିନ୍ତୁ ମଟନ ଡାଲଚା ୟାର ସ୍ୱାଦ ବହୁତ ହିଁ ନିଆରା। ତା ସହିତ ରହିଛି ଚିକେନ, ଚିକେନ କଷା ପୁରା ବହୁତ ହି ୟମି ଦେଖାଯାଉଛି ଚିକେନ କଷା। ମୁଁ ତ ୱେଟ୍ ହିଁ କରିପାରୁନି, ଭିଡ଼ିଓ ସାରିକି କେମିତି ଜଲ୍ଦି ଜଲ୍ଦି ଖାଇବି ମୋର ସେଇ ଚିନ୍ତା। ଚିକେନ କଷା ଦେଖୁଛନ୍ତି କେତେ ୟମି ଦେଖାଯାଉଛି, ପିସେସ୍ ଏକଦମ ଠିକ୍ ଅଛି, 4-5 ପିସ୍ ଆପଣଙ୍କୁ ମିଳିବ, ପରଫେକ୍ଟ ସାଇଜ୍ ରହିଛି। ତାପରେ ଆସିଯାଉଛି ଆମର ମେନ୍ ଡିଶ୍ ମଟନ, ମା ହାଣ୍ଡିଶାଳର ଫେମସ୍ ମଟନ କଷା। ପଖାଳ ଦିବସ ପାଇଁ ମଟନ କଷା ପୁରା ପୁରା ଜମେଇ ଦିଏ, ବହୁତ ଭଲ ପିସେସ୍, ୱେଲ୍ କୁକ୍ଡ ପିସେସ୍ ଅଛି। ଆପଣ ମଟନ କଷାକୁ ପଖାଳ ଏନ୍ଜୟ କରିପାରିବେ। ଆମ ଭାଇ ଆହୁରି ଦୁଇଟା ସ୍ପେଶାଲ ଡିଶ୍ ନେଇ ଆସିଛନ୍ତି, ଏଇଟା କ'ଣ ଲିଭର ମଟନ କଲିଜା କଷା। ଆଉ କ'ଣ ଦରକାର ଆଜ୍ଞା, ପଖାଳ ସାଙ୍ଗକୁ ମଟନ କଲିଜା କଷା, ତା ସାଙ୍ଗକୁ ଏଇଟା କ'ଣ ଚିଙ୍ଗୁଡ଼ି କଷା ମସାଲା ପ୍ରନ୍। ମୋତେ ଲାଗୁଛି ଏତେ ସବୁ ପଖାଳ ଦିବସ ଦିନ ଖାଇକି ତ ପାଗଳ ହିଁ ହେଇଯିବି ଖୁସିରେ। ସହିତ ଅଛନ୍ତି ମାଆର ହାଣ୍ଡିଶାଳର ମ୍ୟାନେଜର ସମରେନ୍ଦ୍ର ସାର। ତ ସାର୍, ଆଜି ପଖାଳ ଦିବସରେ ଯେଉଁ ସ୍ପେଶାଲ ପଖାଳ ପ୍ଲାଟର ବନାହେଇଛି, ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି? ନା, ନିଶ୍ଚିନ୍ତ ଭାବରେ ପଖାଳ ଦିବସଟା ଏଇ ଖରାଦିନରେ କରାଯାଇଛି, ଖରାଦିନରେ ହିଁ ପଖାଳ ଦିବସ କରାଯାଏ, କାହିଁକିନା ଖରାଦିନେ ବେଶୀ ଓଡ଼ିଆ ଲୋକ ବେଶୀ ପଖାଳକୁ ପସନ୍ଦ କରନ୍ତି। ସେଥିଯୋଗୁଁ ଆମର ଗୋଟିଏ ପ୍ରିପାରେସନ୍, ଆମର ୟୁନିକ୍ ପ୍ରିପାରେସନ୍, ମାନେ ଆମେ ବହୁତ ଆଇଟମ୍ କରୁନା, କିନ୍ତୁ ଯେଉଁଟା ସିଲେକ୍ଟେଡ୍ ଆଇଟମ୍ କରୁ, ଯେଉଁଟାକି ଦେହ ପକ୍ଷେ ଭଲ, କମ୍ ତେଲ ମସଲାରେ, ଆଉ ଗୋଟେ ଖାଦ୍ୟ ଖାଇଲେ ଶାନ୍ତି ଲାଗିବ। ଆମେ ଆଗରୁ ଆରମ୍ଭ କରିନଥିଲୁ, କିନ୍ତୁ ଡିମାଣ୍ଡ ହେଲା ଯେ ଆପଣଙ୍କର ଏଇସବୁ ଘରୋଇ ଦେଶୀ ଖାଦ୍ୟ ଯେହେତୁ କରୁଛନ୍ତି, ନିଶ୍ଚିନ୍ତ ଭାବରେ ପଖାଳ କରନ୍ତୁ। ତେଣୁ ପଖାଳ ଆମେ ପୁରା ବଡ଼ିଚୁରା, ଆଳୁ ଭର୍ତ୍ତା, ତା'ପରେ ଶାଗ, କାକୁଡ଼ି ହେଲା, ଆଚାର ହେଲା, ଘରୋଇ ଖାଦ୍ୟ ଆମେ ମାନେ ପରିବେଷଣ କରୁଛୁ। ତେଣୁ ସେଥିଲାଗି ପଖାଳ ଖାଇବାକୁ ଅଧିକ ଡିମାଣ୍ଡ ରହୁଛି। ତା ସହିତ ମଟନ ଚିକେନ ଯେହେତୁ କଷା ଟାଇପ୍ର ବି କରାଯାଉଛି, ସେମାନେ ବି ଖାଇବାକୁ ପସନ୍ଦ କରୁଛନ୍ତି। ତ ମାନେ ପଖାଳ ଦିବସ ପାଇଁ ଆଜି ଯେଉଁ ସ୍ପେଶାଲ ନନଭେଜ୍ ପ୍ଲାଟର ରହିଛି, ୟାର କ'ଣ ପ୍ରାଇସ୍ ରହିଛି? ଦେଖନ୍ତୁ, ଆମର ପ୍ରାଇସ୍ ରହୁଛି ନନଭେଜ୍ କେବଳ ମିଲ୍ଟା ଯେଉଁଟା ରହୁଛି ସ୍ପେଶାଲ 300 ଟଙ୍କା, ସେଇ 300 ଟଙ୍କାରେ ଯାହା ଆସୁଛି ତାହା ଦିଆଯିବ। କିନ୍ତୁ ସେଠି ରାଇସ୍ କେବଳ ଆପଣଙ୍କର ରାଇସ୍ର ପାଟର୍ନ ଚେଞ୍ଜ ହେବ, ସେଇଟା ପଖାଳ କରାଯିବ, ସେଇ 300 ଟଙ୍କା, ସେଇ 250 ଟଙ୍କା ସେଇଭଳିଆ ରହିବ। ଯଦି ରୁଟି ନେବେ, ରୁଟି ପ୍ରାଇସ୍ରେ ମିଲ୍ ଆଇଟମ୍ରୁ ରାଇସ୍ଟା କଟିଯିବ, ସେଇ ଆଡ଼୍ଟା ହେବ, କିନ୍ତୁ ସେମିତି କିଛି ଏକ୍ସଟ୍ରା ଚାର୍ଜେସ୍ ନାହିଁ, ଯେଉଁଟାକି ସେଇ ଥାଳି ରିଲେଟେଡ଼୍ ପ୍ରାଇସ୍ ରହୁଛି। 250 ଟଙ୍କାରେ ଆପଣଙ୍କର ପଖାଳ ରହିଲା, ମଟନ୍ ରହିବ, କାକୁଡ଼ି ରହିବ, ଆଳୁ ଭର୍ତ୍ତା, ବଡ଼ିଚୁରା, ଏମିତି ଯଦି ସେଇଟା ସାଧା ଜିନିଷ ଯିଏ ପସନ୍ଦ ନ କରୁଛି, ସେ ଜିନିଷଟାକୁ ଆମେ କିଛି ବଡ଼ିଚୁରା, ଆଳୁ ଭର୍ତ୍ତା ସେଥିରେ ଦେଉଛୁ। ଆମର ସ୍ପେଶାଲ ପଖାଳ ହେଉଛି ଉଷୁନା ଭାତ, ଭଲ ଉଷୁନା ଭାତ, ତାକୁ ଆମେ ରାନ୍ଧି ପଖାଳୁ, ପଖାଳି ସାରିଲା ପରେ ସେଥିରେ ଦହି ଆଉ ଲେମ୍ବୁ ଭୁସୁରଙ୍ଗ ପତ୍ର ପଡ଼ିକିରି ଛୁଙ୍କ କରାଯାଏ, ଯେଉଁଟାକି ଦିନେ ପଖାଳଟା ପାଣିରେ ପଡ଼ି ରହିଲେ ତା'ର ପଖାଳ 4 ମାସ ଆସିବ। ତାପରେ ସକାଳେ ତାକୁ ଛୁଙ୍କ କରାଯାଏ, ଆଉ ସକାଳେ ଛୁଙ୍କ କଲେ ତା'ର ଯେଉଁ ଥଣ୍ଡରେ ଖାଲି ଦହି ପକାଇ ଖାଇଲେ ହେବନି, ସେଟା ତୋରାଣି ଜିନିଷଟା ଯେଉଁଟାକି ଦେହ ପକ୍ଷେ ଭଲ, ଯେମିତି ଆମର ରହୁଛି ସନ୍ଷ୍ଟ୍ରୋକ୍ ଟାଇପ୍ର ରହୁଛି କି କିଛି ଅସୁବିଧା ହେଉଛି, ଆପଣ ଯଦି ଦହି ଆଉ ସେଇ ପାଣିଟାକୁ ପିଇ ଦେବେ, ସାଧା ପାଣି ପିଇଲେ ଏତେଟା ଇଫେକ୍ଟିଭ୍ ନୁହଁ, କିନ୍ତୁ ସେଥି ପଖାଳ ତୋରାଣିଟା କିଛି ନହେଲେ ବି ଆମ୍ବିଳା ନୁହଁ, କିନ୍ତୁ ସଜରୁ ଟିକେ ମାନେ ଯେଉଁଟା ଭେଦିକି ରହିବ, ପଖାଳ 4 ମାସ ଆସିବ, ଆଉ ଦେହ ପକ୍ଷେ ସେଇଟା ଭଲ। ଆମେ ଛୋଟବେଳୁ ଦେଖି ଆସୁ, ତା ପୂର୍ବରୁ ବି ପଖାଳ ଅଛି, କିନ୍ତୁ ତା'ର ଖାଇବା ଶୈଳୀ ବଦଳିଛି।
ତାର ରୁଚିକର ଜିନିଷ ଆମେ ଖାଉନଥିଲୁ, ସେମିତି ଯାହା ମିଳୁଥିଲା ଖାଇଦେଉଥିଲୁ, କିନ୍ତୁ ପଖାଳକୁ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଏବେ ଏତେ ସୁବିଧା ହୋଇଯାଇଛି ରୁଚି ସହିତ ପଖାଳ, କିନ୍ତୁ କେବଳ ଖାଇବାର ଆଇଟମ୍ ବଦଳିଛି, କିନ୍ତୁ ସେ ମେନ୍ ସେଇ ପଖାଳ କଂସା ଅଛି ଯେଉଁଟାକି ଦେହ ପକ୍ଷେ ହିତକର। ମୁଁ ଭାବୁଛି ପ୍ରତ୍ୟେକ ଓଡ଼ିଆ ପଖାଳ ଖାଇଲେ, ଖାସ କରି ଏଇ ଖରାଦିନରେ ଖାଇବାଟା ଅଭ୍ୟାସ ରଖିବା ଠିକ୍, କାହିଁକିନା ଦେହ ପକ୍ଷେ ଜଳୀୟ ଅଂଶ ଯୋଗାଇଦେବ, ଆଉ ପେଟର ଗ୍ୟାସ୍ ଅଂଶ ବି କାଟିବ, ଆଉ ମନ ସୁସ୍ଥ ରହିବ। ଯେଉଁ ଏସିରେ ବସି ଭାବୁଛନ୍ତି ଥଣ୍ଡା ଲାଗୁଛି, କିନ୍ତୁ ପେଟ ଥଣ୍ଡା ହେଉନି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏଇ ପଖାଳ ପ୍ରତି ଆକର୍ଷିତ ହୋଇ ପଖାଳ ଖାଆନ୍ତୁ, ଆଉ ନିଜକୁ ନିଜେ ଗର୍ବ ଅନୁଭବ କରନ୍ତୁ। ମୁଁ ଓଡ଼ିଆ, ମୋ ପଖାଳ ବଢ଼ିଆ। ସମସ୍ତଙ୍କୁ ମୋର ପଖାଳ ଦିବସରେ ଶୁଭେଚ୍ଛା ଓ ଅଭିନନ୍ଦନ। ତ ପଖାଳରେ ପଡ଼ିଛି ଲେମ୍ବୁ, ଶୁଖିଲା ଲଙ୍କା, ଆମେ ଏବେ ପକେଇଦେବା ଟିକେ ଲୁଣ, ଟିକେ କଞ୍ଚା ଲଙ୍କା, ଚିପୁଡ଼ି ଦେବା ଟିକେ ଲେମ୍ବୁ, ୟମି, ଅଦା ଟିକେ ପଡ଼ିଛି, ଭୁଷୁଙ୍ଗା ପତ୍ର, ଶୁଖିଲା ଲଙ୍କା, ମଜା ଆସିଯିବ ଆଜି। ଆମ୍ବ କଷିଆ ଅଦାର ବାସ୍ନା ହିଁ ଅଲଗା, ଆମ୍ବ କଷିଆ ଅଦା ଯେଉଁଥିରେ ପଡ଼ିଥାଏ ତା'ର ଟେଷ୍ଟ ହିଁ ଚେଞ୍ଜ ହୋଇଯାଏ। ପଖାଳ ସାଙ୍ଗରେ ଆଳୁ ଭଟା, ବାଇଗଣ ଚକଟା, ଶାଗ ତ ମସ୍ତ, ସେଇଟା ଆପଣ ଖାଉଥିବେ, ବଟ୍ ସେମାନେ ଯେଉଁ ଦେଇଛନ୍ତି ଛତୁ କଷା, ଜବରଦସ୍ତ ଦେଖାହେଉଛି। ମୁଁ ଆଉ ୱେଟ୍ କରିପାରୁନି, ଚାଲି ଟେଷ୍ଟ କରିବା। ଜବରଦସ୍ତ ବହୁତ ଭଲ ଲାଗୁଛି। ବଡି ଚୁରା, ବଡି ନର୍ମାଲି ବହୁତ ସାରା ଜାଗାରେ ସିପି ଯାଇଥାଏ, ନରମ ହେଇଯାଇଥାଏ, କିନ୍ତୁ ଆଙ୍କ ବଡି ଚୁରା ପୁରା ଫ୍ରେଶ୍ ଅଛି, ପୁରା କୁଟକୁଡ଼ିଆ। ବାଇଗଣ ଭର୍ତ୍ତା ବହୁତ ଭଲ ଅଛି। ପଖାଳ ସାଙ୍ଗେ ପନିର କମ୍ବିନେସନ ବହୁତ କମ୍ ଖାଉଥିବେ, ବଟ୍ ଦେଖିବା ଚାଲନ୍ତୁ କେମିତି ଲାଗୁଛି। ଶାଗ ଭଜା, ପନିର ଭଲ ଲାଗୁଛି ନା? ଛତୁ କଷା ପୁରା ଭଲ ତିଆରି ଖାଇବା, ଘରେ ଆମେ ଯେମିତି ଖାଉ, ଯାହା ଯେମିତି ଟେଷ୍ଟ ଥାଏ ଘରୋଇ ଖାଇବା, ଆପଣ ସେସବୁ ଏଇଠି ପାଇପାରିବେ। କି ଶାନ୍ତି, ପଖାଳ ଦିବସରେ ପଖାଳ ପସରାଟା ଜମି ରହିଲା ସତରେ। କୁହାଯାଏ ଓଡ଼ିଆଙ୍କ ଜୀବନ ପଖାଳ କଂସା, ଯେତେ ବିଦେଶୀ ଖାଦ୍ୟ ଖାଇଲେ ବି ପଖାଳ ଖାଇବା ପରେ ଯେଉଁ ଆତ୍ମତୃପ୍ତି ମିଳେ ତାକୁ କେବେ ବର୍ଣ୍ଣନା କରିହେବ। ପଖାଳ ଖାଇଦେଇ ଶେଷରେ ଏଇ ଯେଉଁ ଦହି ଛୁଙ୍କ ତୋରାଣିଟି ପିଇଦେଲେ ପାଟିରୁ ଆପେ ଆପେ ବାହାରି ଆସିବ, ଓହୋ କି ଶକ୍ତି। ତ ଆସନ୍ତୁ ଆମେ ସମସ୍ତେ ମିଳିମିଶି ପଖାଳ ଦିବସର ଆନନ୍ଦ ଉଠାଇବା, ଆଉ ଗର୍ବରେ କହିବା ଆମେ ପଖାଳ ଖିଆ ଓଡ଼ିଆ, ଭାରି ବଢ଼ିଆ। ଆପଣଙ୍କୁ ଆଜିର ଏଇ ସ୍ପେଶାଲ ପଖାଳ ଦିବସର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ବି ଭୁଲିବେ। ଆଉ ଏମିତି କିଛି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ କରିବାରୁ ଜମାରୁ ଭୁଲିବେ। ଲାଇଫ୍ ଆଣ୍ଡ ଟାଇମ୍ ଓଡ଼ିଶା ଶୋକେସିଂ ଦ ବେଷ୍ଟ ଅଫ୍ ଓଡ଼ିଶା।